ରାମନଗର ଉପନିର୍ବାଚନରେ ଗେମ୍ ଚେଞ୍ଜର ଭାବରେ ରାଜୁ ଦାସ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜ ସପକ୍ଷରେ ଭୋଟ୍ ମାଗୁଛନ୍ତି ଗୋଟିଏ ପଟେ ବିଜେଡ଼ି ବିଜେପି ନିର୍ବାଚନରେ ବିଜୟ ହେବା ପାଇଁ କସରତ କରାଇ ଯାଇଥିବା ବେଳେ ଏବେ ରାଜେନ୍ଦ୍ର ଦାସ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟ୍ ମାଗୁଛନ୍ତି ରାଜ ପୂର୍ବରୁ ଗୋଟେ ପରିସ୍ଥିତି ଥିଲା ଏବେ ନିର୍ବାଚନ ପାଖେଇ ଆସୁଛି ବହୁତ ଆବଶ୍ୟକ ଆପଣଙ୍କର ବହୁତ କିଛି କଥା ପଡ଼ୁଥିବ କିନ୍ତୁ ଏହା ଭିତରେ গোটি পটে আপনার বিদ্রোহী ভাবে বিজেপি বিদ্রোহী ভাবে ছেড়া হয়েছেন কমিটি লোক ম্যানেজ করছেন কোণ কুচি ভোট কী আপনার লোক দেব যে বিদ্রোহী ভাবে ছেড়া আমি প্রার্থীত্ব জাহির করছু ধামনগর স্বাভিমান এবং মাটিমার সম্মান রক্ষা করার যে বিদ্রোহী কথা ছাত্র জীবন রাজনীতি করছু রাজনীতি করে লোক সহছু বিগত দিন আজ রয়ে প্রত যে সেই যে কোণী ইয়ে আমি ପଛରେ ନାହୁଁ ଆପଣ ଜାଣିଛନ୍ତି ଏଠି ଆପଣ ବି ନିଜେ କହିଛନ୍ତି ଯେ ବହୁତ ରାଜ୍ୟ ମନ୍ତ୍ରୀ ଆସିବେ କେନ୍ଦ୍ରମନ୍ତ୍ରୀ ଆସିବେ କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୋର ଷ୍ଟାର୍ କ୍ୟାମ୍ପନର ହେଲେ ମୋର ବାପା ମାଆ ଗୁରୁଜନ ଯୁବକ ଛାତ୍ର ଚାଷୀ ଭାଇ ଏ ସମସ୍ତେ ହେଲେ ମୋ ପାଇଁ ଷ୍ଟାର୍ କ୍ୟାମ୍ପନର ବିଶାଳ ପଟୁଆର ସେ ଜାଗାରେ ରାଜୁଦାସଙ୍କର ଦଶ ପନ୍ଦର ସମର୍ଥକ କେମିତି କାଉଣ୍ଟର ଦେବେ ଯେଉଁଠି ମାଆର ଆଶୀର୍ବାଦ ମାଆର ମମତା ସେଠି କୌଣସି କିଛି କାମ କରିପାରିବନି যে আপনার বিশাল পটুয়ার হলে আজ আসছেন সে পড়াই যাবে কিন্তু এটি সাধারণ ভোটর বর্তমান রই সাধারণ ভোটর সমস্ত নির ভূমিকা নেবে এটি ভোট দেবে সাধারণ ভোটর এবং এই ধামনগর অঞ্চল সমস্ত মা মাওসী গুরুজন যুবক ছাত্র ভাই ভাই সমস্ত ভোট দেবে সে ভোট দেবে নির্ণাক ভোট ভোটর ভাই মানে করি যে সেপি আপনার দেখুথি মো তো কোণি জায়গার ব্যানরটি লাগে না পোষ্টৰটে নাই বহুত কম লাগিছে যোনটাকি হাত গণতিৰে কিন্তু লোক কৈ যে ৰাজা স্বাভিমান পাই ল' কোনো জিতিব নিশ্চিত এই কথা সাধাৰণ লোক কৈছে আমি কওঁ নাপি ক'ব যে সেইপাই যে লোকৰ আশীৰ্বাদ অঁ আশীৰ্বাদ কেতিয়াবা মপা যায় নাই লোকৰ আশীৰ্বাদ নিশ্চয় ফলপ্ৰতি হ'ব কিন্তু বৰ কথা হ'ল যে আপোনাৰ যি হিচাপে ল'ম আপোন খাৰপ থাকে আপোনাৰ গোটেই দিন আবচেণ্ট ৰা ভাল লাগিল ଲୋକମାନଙ୍କ ଭିତରେ ବିଜୁ ଜନତା ଦଳ ଗୋଟେ ପ୍ରଚାର କରୁଛି ଯେ ରାଜୁଦାସ ବସିଗଲେଣି ଆପଣଙ୍କର ସମର୍ଥକ ଶୁଭେଚ୍ଛୁ ସ୍ୱାଭିମାନୀଙ୍କୁ କ'ଣ କହିବେ ଯେ ଆଜି ଆମେ ଯେ ଆପଣ ତ ନିଜେ ଦେଖୁଛନ୍ତି ଯେ ନିଶ୍ଚୟ ଦେହ ଟିକେ ଖରାପ ଅଛି ସବୁ କଥା ମୋତେ ନିଜକୁ ଇଏ କରିବାକୁ ପଡ଼ୁଛି ଦୀର୍ଘ ପନ୍ଦର କୋଡ଼ିଏ ଦିନ ହେବ ଯେ ଆମେ ରାତି ଯାଇକି ଇଏ କଲା ଭିତରେ କାଲି ମୋର ଯେଉଁ ମୋଟରସାଇକେଲ ଦୁଇ ଦିନ ତଳେ ଯେଉଁ ମୋଟରସାଇକେଲ ରାଲି ଗୋଟେ ହେଇଥିଲା ସେ ରାଲିରେ ମୁଁ ନିଜେ ମାନେ ବହୁତ ପବନ ଫବନ ଖାଇକି ମୋ ଦେହ ହାତ ତଣ୍ଟି ଫଣ୍ଟି ସବୁ ବଥା ହେଲା ଯାହାଫଳରେ କି ଆମେ କିଛି ମୁଭମେଣ୍ଟ କରିବା ପାଇଁ ଶକ୍ତି ରହିଲା ନାହିଁ ପୂର୍ବରୁ ଆପଣ ଦଳରେ ଥିଲେ ଆପଣ ଜାଣିଛନ୍ତି ଜୋନ୍ ୱାଇଜ୍ ମନ୍ତ୍ରୀ ପଞ୍ଚାୟତ ୱାଇଜ୍ ବିଧାୟକ ଏବଂ ୱାର୍ଡ଼ ୱାଇଜ୍ ଯୁବ ଛାତ୍ରର ବଡ଼ ବଡ଼ ନେତୃତ୍ୱ ସେ ଜାଗାରେ ଆପଣ ଫାଇଟ୍ କରିବେ ବିଜୁ ଜନତା ଦଳ ଏକଥା କହିଛି ଯେ ଏଠି ଶଙ୍ଖ ଚିହ୍ନରେ ଭୋଟ୍ ରାଜୁଦାସଙ୍କ ଦକ୍ଷ ନେତୃତ୍ୱଟି କିଛି କାମ ଦେବନି ଦେଖନ୍ତୁ ଏଠି ମୁଦା ଅଛି ବୈତ୍ରେଣୀର ମୁଦା ଆପଣ ଦେଖନ୍ତୁ ଡାହାଣ ପଟେ ପଥର ପ୍ୟାକିଂ ହୋଇଛି କିନ୍ତୁ ଆମ ପାଖରେ ଆମ ପାଖରେ ମୁକୁଳା ସବୁଯାକ ଏସ୍କେପ୍ ମୁକୁଳା ଏବଂ ଆମର ବହୁତ ଜାଗାରେ ଘାଇ ହେବାର ପସିବିଲିଟି ବହୁତ ଅଛି ଏବଂ ଡାହାଣ ପଟେ ବୈତରଣୀକୁ ଯେଉଁ ପଟା ଅଛି ପଠା ଯେଉଁ କୁହନ୍ତି ସେ ପଠାକୁ ପୋତା ହୋଇକି ତାଙ୍କର ଡେଭଲପମେଣ୍ଟ ୱାର୍କ କରାଯାଉଛି ଆମ କରିବା କି ଦୁଃଖ ନାହିଁ କିନ୍ତୁ ନଈକୁ କେହି କେବେ ପୋତିକି ଏଇଟା ଗୋଟେ ପ୍ରଥମ ଥର ବିରଳ ଦୃଶ୍ୟ এটি দীর্ঘদিন ধরিকি এটি ধামনগর অধিবাসী অনেক ভদ্র জেলা অধিবাসী অনেক সেপটবি অধিবাসী অনেক কিন্তু এটি এই তো গোট দেখ বিরল যে তা এটি লোক মুদা করছেন যে বৈতরণী সুরক্ষা বৈতরণী রেভলপমেন্ট হি রাজুদাস লড়াই করছি সে সাংরে আমি রয়েছু সে সাইলে হিসাবে ভোট হি দেবে দেবে নিশ্চিত শত প্ৰশত এই স্বাভিমানী নেতা ৰাজু দাস প্ৰতক্ৰিয়া বিশেষ ভাৱে টিকেট নমিলাতে স্বাভিমানী নেতা হিচাপে সেই স্বাধীন প্ৰাৰ্থী ভাৱে বিশেষ ভাৱে সেই নামাংকন পত্ৰ দাখিল কৰিচাৰ মদানেৰে নিজ সমৰ্থক ধৰি ভোট মাগুচিম তে আগকু উপ নিৰ্চন আছুৰি বিজে ডি বিজেপি স্বাধীন প্ৰাৰ্থী ৰাজেন্দ্ৰ দাসে ফাইট হোৱা বেলেগ আগকু ফলাফল কণ হ'ব ৰাজেন্দ্ৰ দাস কেতে ভোট পাই কি মাৰিব বিজয়ৰ মুকুট কি পিন্ধিব তা সময় কিব কামেৰা পাৰ্চন হেমন্ত চেট্টী সন্তোষ জনা অৰ্গেষ্ট